ନମସ୍କାର ବନ୍ଧୁଗଣ, ମହାବୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କଲରା ଖାଇବା ଦ୍ୱାରା କି ଉପକାର ମିଳିଥାଏ। କଲରା ଖାଇବା ଦ୍ୱାରା ବାତ, କଫ, ଜ୍ୱର, କୋଷ୍ଠକାଠିନ୍ୟ ଦୂର ହୋଇଥାଏ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼େ। ଯାବତୀୟ ଚର୍ମ ରୋଗ ଓ କୃମି ଦୋଷ ନାଶ ହୁଏ। କଲରା ପତ୍ର ରସ ପାନ କଲେ ବିରାଡ଼ି ବିଷ ନଷ୍ଟ ହୁଏ। କେବଳ କଲରା ନୁହେଁ, ତାର ପତ୍ରକୁ ମଧ୍ୟ ଅଧିକାଂଶ ଲୋକ ଶାଗ ରୂପେ ବ୍ୟବହାର କରନ୍ତି। କଲରା ପତ୍ର ରସରେ ଜିରା ଗୁଣ୍ଡ ମିଶାଇ ପାନ କଲେ କମ୍ପ ଜ୍ୱର ଭଲ ହୋଇଯାଏ। ସ୍ତ୍ରୀ ଲୋକଙ୍କର ମାସିକ ଋତୁସ୍ରାବ ଠିକ୍ ସମୟରେ ନହେଲେ କଲରା ପତ୍ର ରସରେ ଶୁଣ୍ଠି, ପିପଳି ଓ ଗୋଲମରିଚ ଗୁଣ୍ଡ ମିଶାଇ ଖାଇଲେ ଋତୁ ଗୋଳମାଳ ଦୂର ହୁଏ। କଲରା ପତ୍ର ରସରେ ମହୁ ମିଶାଇ ଖାଲି ପେଟରେ ପାନ କଲେ ଜଳୋଦରୀ ରୋଗ ଭଲ ହୁଏ। କଲରା ପତ୍ର ରସରେ ଚିନି କିମ୍ବା ମହୁ ମିଶାଇ ପିଲାଙ୍କୁ ପିଆଇଲେ କୃମି ଆଦି ନଷ୍ଟ ହୋଇଯାଇଥାଏ। କଲରା ପତ୍ର ରସ ପାନ କଲେ ବିରାଡ଼ି ବିଷ ନଷ୍ଟ ହୁଏ। ଯାବତୀୟ ଚର୍ମ ରୋଗ ଓ କୃମି ଦୋଷ ଭଲ ହୋଇଯାଏ। କଲରାକୁ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡକୁ ଗୁଳି ଗରମ କରି ଗଳାରେ ଲେପ ଦେଲେ ଗଳା ଫୁଲା କମିଯାଏ। କଲରା ପତ୍ର ରସ ପିଇଲେ ଝାଡ଼ା ଓ ବାନ୍ତିରେ ଦଗ୍ଧ ପିତ୍ତ ବାହାରିଯାଏ। ନିୟମିତ କଲରା ଖାଇଲେ କ୍ଷୁଧା ବୃଦ୍ଧି ହେବା ସହିତ ମଳ କବଜ ଦୂର ହୁଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ଭିଡ଼ିଓଟି, ତାହେଲେ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରି ଏକ ଲାଇକ୍ ଦିଅନ୍ତୁ। ରହିଲି, ନମସ୍କାର।